ହାଏ ଫ୍ରେଣ୍ଡସ୍, ଆଜି ଆମେ ଘରେ ବହୁତ ସହଜ ପ୍ରଣାଳୀରେ ପକୁଡ଼ି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି 2ରୁ 3 କପ୍ ପାଖାପାଖି ବେସନ ନେଇ ଆସିଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ୍ କରି ନେଉଛି। ଏବେ ମୁଁ ଦୁଇଟି ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ଦେଇ ନେଉଛି। କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି କାଟିକି ଦେଇ ନେଇଛି। ଏବେ ମୁଁ ଏଠି ଗୋଟେ ଚାମଚ ଗୋଟା ଜିରା ଆଡ୍ କରି ନେଉଛି। ଜିରା ଦେବା ଦ୍ୱାରା ପକୁଡ଼ିର ଫ୍ଲେଭରଟି ବହୁତ ଭଲ ଭାବରେ ଆସିଥାଏ। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ନେଉଛି ଏବଂ ଟିକେ ସୋଢ଼ା ଦେଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ଟିକେ ଟିକେ ପାଣି ଆଡ୍ କରିକି ଏହାକୁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଏଠି ଏହାକୁ ଭଲ ଭାବରେ ମିଶେଇ ନେଇଛି। ଏହାର କନସିଷ୍ଟେନ୍ସି ବେଶୀ ପତଳା ରଖିବେ ନାହିଁ, ଏହିପରି ହିଁ ରଖିବେ, ନହେଲେ ପକୁଡ଼ି ଛାଣିଲା ବେଳେ ବହୁତ ଅସୁବିଧା ହେଇପାରେ। ବର୍ତ୍ତମାନ ମୁଁ କଡ଼େଇରେ କିଛି ତେଲ ଦେଇ ତାକୁ ଭଲ ଭାବରେ ଗରମ କରିନେଲା ପରେ ଏହି ପକୁଡ଼ି ଭଲ ଭାବରେ ଛାଣି ନେବି। ଏହାର ଗୋଟେ ପଟ ସାଇଡ୍ ହେଲା ପରେ ମୁଁ ଅନ୍ୟ ପଟ ସାଇଡ୍କୁ ଏହିପରି ଭାବରେ ଲେଉଟେଇ ନେଉଛି। ଏବେ ଆମର ପକୁଡ଼ିଟି ହେଇ ଆସିଛି। ଏହାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପକୁଡ଼ି। ଏହାକୁ ଆପଣ ଶୀତ ରାତିରେ ଗରମ ଚା ସହିତ ଖାଆନ୍ତୁ ଏବଂ ମଜା ନିଅନ୍ତୁ। କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇ ସବସ୍କ୍ରାଇବ୍ କରିନେବେ।